ଜୟ ଜଗନ୍ନାଥ। ବନ୍ଧୁଗଣ, ଆଜି ଆମ ଚାରିପାଖରେ ଯାହା ସବୁ ଘଟୁଛି, ତାହା ଦେଖିଲେ ଡର ଲାଗୁଛି ନା? କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ 5000 ବର୍ଷ ପୂର୍ବେ ଭଗବାନ ଶ୍ରୀକୃଷ୍ଣ ଏସବୁ ବିଷୟରେ ପୂର୍ବରୁ ହିଁ କହିଦେଇଥିଲେ। ଶ୍ରୀମଦ୍ ଭାଗବତରେ କୁହାଯାଇଛି, କଳିଯୁଗରେ କେବଳ ଧନ ହିଁ ମଣିଷର ପରିଚୟ ହେବ। ଯାହା ପାଖରେ ଟଙ୍କା ଥିବ, ସେହି କେବଳ ଜ୍ଞାନୀ ଓ ଗୁଣୀ ବୋଲାଇବ। ସତ କହୁଥିବା ଲୋକକୁ ପାଗଳ କୁହାଯିବ ଏବଂ ମିଛୁଆ ଲୋକ ରାଜ କରିବେ। ପୁଅ ବାପା ମାଆଙ୍କୁ ଚିହ୍ନିବେ ନାହିଁ ଏବଂ ଘରେ ଘରେ ଅଶାନ୍ତି ଲାଗି ରହିବ। ଧର୍ମ କେବଳ ଦେଖେଇ ହେବା ପାଇଁ ରହିଯିବ। ଏବେ ଏଥିରୁ ବଞ୍ଚିବାର ଉପାୟ କ'ଣ? ଶ୍ରୀକୃଷ୍ଣ କହିଛନ୍ତି, କଳିଯୁଗରେ କୌଣସି କଠିନ ତପସ୍ୟା ଦରକାର ନାହିଁ। କେବଳ ହରିନାମ ସଂକୀର୍ତ୍ତନ ହିଁ ମଣିଷକୁ ମୁକ୍ତି ଦେବ। ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ, ହରେ ହରେ, କେବଳ ଏତିକି ଜପ କଲେ ସମସ୍ତ ପାପ ନାଶ ହେବ। ଯଦି ଆପଣ କଳିଯୁଗର ପ୍ରଭାବରୁ ବଞ୍ଚିବାକୁ ଚାହୁଁଛନ୍ତି, ତେବେ କମେଣ୍ଟରେ ଥରେ ଲେଖନ୍ତୁ, ଜୟ ଶ୍ରୀକୃଷ୍ଣ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।